ସାଙ୍ଗମାନେ ନମସ୍କାର, ମୁଁ ରେଖା ସ୍ୱାଗତ କରିଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ଦେଖିପାରୁଥିବେ କି ଆମ ଘର ଏବେ ପୁରାପୁରି ଭାଙ୍ଗି ଯାଇଛି। ମାନେ ଯେଉଁ ଥିଲା ଗୋଟେ ସାଇଡ଼୍ରେ ମାଟି ଘର, ଯେଉଁ ଘରେ କି ଆମର ତ ବେଶୀ ଘର ନାହିଁ, ଯାହାକି ଯେତିକି ବି ଥିଲା ସେ ତ ସେଟା ପୁରା ଭାଙ୍ଗି ଦେଇଛୁ ଆମେ, କାହିଁକିନା ନୂଆ ଘର ଗୋଟେ ବନା ହେବ ବୋଲିକି କହିଲି ଅସୁବିଧା ହେଉଛି ଚଳିବା ପାଇଁ। ସେଥିପାଇଁ କହିଲି ଗୋଟେ ନୂଆ ରୁମ୍ ବାହାର କରିବା ପାଇଁ କି ତ ଘର ଆମ ଭାଙ୍ଗି ଯାଇଛି ପୁରାପୁରି। ଆଉ ଗୋଟେ କଥା ଦେଖନ୍ତୁ, ଉପରେ ଯେଉଁଟା ପାଣି କଖାରୁ ଗଛ ଲାଗିଥିଲା ତା ଉପରେ ଏତେ ସାରା ପାଣି କଖାରୁ ଲୁଚିକି ମାନେ ସବୁ ମାନେ ବୁଢ଼ା ହେଇଯାଇଥିଲା। ଆମେ ଆଉ ଦେଖିନଥିଲୁ, କାରଣ ବାହାର କଲାବେଳକୁ ଆଜି ସକାଳେ ପୁଅ କାହିଁ ଉପରକୁ ଚଢ଼ିଲା, କହିଲା କି ସେ ଲଟା ତ ସବୁ କାଟିବାକୁ ପଡ଼ିବ ନା। ତ କାଟିଲା ବେଳକୁ ଦେଖିବାକୁ ଏତେ ସାରା ପାଣି କଖାରୁ ହେଇଛି। ଉପରୁ ବାହାରିଲା କି ପୁରା 19ଟା ପାଣି କଖାରୁ, ବହୁତ ବଡ଼ ବଡ଼ ବି ହେଇଥିଲା। ବାହାର କରିବା ବହୁତ କଷ୍ଟ ହେଲା। ବାପା ଆଉ ପୁଅ 2 ଜଣ ମିଶିକି ବାହାର କରିଦେଲେ। ତାପରେ ଏସବୁ ଆମର ଯେତେ ଘରର ମାଟି ଘର ଥିଲା ନା, ତ ସେ ମାଟି ସବୁ ଏଠି ଆସିକି ଏମିତି ଗଦା ହେଇଛି ପୁରା। ତାପରେ ବାହାର ଚୁଲିରେ ରୋଷେଇ ହେଉଛି, କାରଣ କେଉଁଠି ବି ଠିକ୍ ଠିକଣା ନାହିଁ ଜିନିଷପତ୍ରର, ସବୁ ଭାଙ୍ଗି ରୁଜି ପୁରା ଖେଳେଇ ମେଳେଇ ହେଇକି ଏମିତି ପଡ଼ିଛି, ପୁରା ଅବସ୍ଥା ଖରାପ ଘରର କହିବାକୁ ଗଲେ ଗୋଟେ ପ୍ରକାର। ତ କ'ଣ କରିବୁ, ତ ଯାହା ଯେମିତି ଥିଲା ଭାବିଲୁ କି କିଛି ଘରର ଗୋଟେ ଲୁକ୍ ଚେଞ୍ଜ କରିବା ପାଇଁ, ସେଥିପାଇଁ ମୁଁ କହିଲି କି ଗୋଟେ ସାଇଡ଼୍ରେ ଘର ବନେଇଦେବା। ଆଉ ବାରିରେ ମାଙ୍କଡ଼ ପଶିକି ଯେତେ ସାରା ମକା ହେଇଥିଲା ସବୁ ଖାଇ ଦେଇଥିଲେ, ମନ ଏତେ କଷ୍ଟ ହେଲା। ତାପରେ ସକାଳୁ ସକାଳୁ ବାପା ଯାଇକି ନେଇ ଆସିଥିଲେ, ତ ପୁରା ଫ୍ରେଶ୍ କାକୁଡ଼ି, ବହୁତ ମାନେ ସୁନ୍ଦର ଦେଖାହେଉଛି, ଯେମିତି ଲାଗୁଛି ବି ସେମିତି ପୁରା। ତାପରେ ଜହ୍ନି ଯାହା ଛୋଟ ହେଇଥିଲା ନେଇ ଆସିଲେ, ସେଟା ଚଟଣି ଫଟଣି ହେଇଯିବ, କାହିଁକିନା ମାଙ୍କଡ଼ ଥରେ ଦେଖିଲା ମାନେ ସେ ଆଉ ଛାଡ଼ିବେନି। ପ୍ରତ୍ୟେକ ଦିନ ଯିବେ ଆଉ ଖାଇଦେବେ, ଯାହାକି ଆମକୁ ଆଉ କିଛି ବି ମିଳିବନି। ତ ମୁଁ ବହୁତ ଦିନ ହେଲା ବି ଯାଇନି ବାରିକୁ। ତାପରେ ଯାହା ଯେତିକି ବିନ୍ସ ଥିଲା ବି ବାପା ନେଇ ଆସିଥିଲେ। ବାରିକି ଯାଇନି, ଏପଟେ ଟିକେ କାମ ରହିଯାଉଛି ବ୍ୟସ୍ତତା ଭିତରେ। ତ ଇଏ ହେଲା ଯେତିକ ପାଣି କଖାରୁ ଉପରେ ବୁଢ଼ା ହେଇଯାଇଥିଲା, ସବୁ ଯାକ ଏବେ ମାନେ ତଳକୁ ଆସିଗଲା। ଦେଖିପାରୁଥିବେ ପୁରା ଗଣି 19ଟା ପାଣି କଖାରୁ। ଆଉ ଇଏ ଆମ ଘରର ପୁରା ହାଲତ ପୁରା ଭାଙ୍ଗି ଯାଇଛି। ବାପାଙ୍କୁ କହିକି କି ମୁଁ ତାର ଯେଉଁଟା ନିଅଁ ଖୋଳା ହେବା ଟାଇପ୍ର ସେଇଟା ଖୋଳା ହେଉଛି ଏବେ। ତ ବାପା ବି କାମରେ ଲାଗିଛନ୍ତି, ମୋର କାମ ସରିଯାଇଛି। ଆଉ ଆର ତ ଯେତେବେଳେ ଟିକେ ଟାଇମ୍ ମିଳିଲା ଚାଲିଲା ମୋବାଇଲରେ ନାଟକ। ତାପରେ ଦୋକାନକୁ ଆସି ଦେଖିଲା ବେଳୁ ଆଉ ଗୋଟେ ଦୁଃଖଦ ଖବର କି ମୋର ଆକ୍ୱାରିୟମରୁ ଗୋଟେ ମାଛ ମରିଯାଇଛି। ମରିକି ଆକ୍ଚୁଆଲି ଗଛ ଭିତରେ, ଯେଉଁଟା ଗଛ ଅଛି ତା ଭିତରେ ରହିକି ସେଇଟା ପଚି ଯାଇଛି, ଯେଉଁଟାକି ପାଣିଟାକୁ ପୁରା ନଷ୍ଟ କରିଦେଇଛି। ପାଣି ନଷ୍ଟ ହେଇଛି ବି, ବହୁତ ଗ୍ୟାସ୍ ହେଉଥିଲା କି ଅଲଗା ମାଛର ବି ମାନେ ଇଏ ହେଇଯିବ। ସେଥିଲାଗି ଦେଖିଲା ବେଳକୁ ପୁରା ଏମିତି ଏ ଟାଇପ୍ର ଏତେ ମଳି ଜମି ଯାଇଥିଲା। ମୁଁ କହିଲି ନା, ଆକୁ ପାଣି ଯଦି ମୁଁ ଭରିବି ତ ସେଇଟା ତଳେ ରହିଯିବ। ସେଥିପାଇଁକି ତାକୁ ପୁରା ମୋତେ କ୍ଲିନ୍ କରିବାକୁ ପଡ଼ିଲା। ପୁରା କ୍ଲିନ୍ କରିସାରିଲା ପରେ ପୁଣି ନୂଆ ପାଣି ଦେଇକି ତ ଆଣିଲୁ। ଏଇ ଗଛ ଭିତରେ ଏଇ ଜାଗାରେ ଏମିତି ମରିକି ସେ ରହିଯାଇଛି, ମୋତେ ଆଉ ଦେଖିନି, ବହୁତ ଦିନ ହେଇଗଲାଣି। ତ ସେ ମାଛ ମରିକି ପଚିଯାଇଛି ଯେଉଁଟା, ସେଟା ସବୁ ମାଛକୁ ପୁରା ଇଫେକ୍ଟ କରିଯିବ ନା, ତାକୁ ତ କ୍ଲିନ୍ ରଖିବାକୁ ପଡ଼ିବ। ତ ତାକୁ ସଫା କରିଦେଇଥିଲି। ଏଇ ଥିଲା ମୋର ଆଜି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍